କରୋନାର ଲଢ଼େଇରେ ଅନେକ ମହାନ ଯୋଦ୍ଧାଙ୍କ ସହ ଲୋକେ ପରିଚିତ ହୋଇଛନ୍ତି, ଯେଉଁମାନେ ନିଜ କର୍ତ୍ତବ୍ୟକୁ ଆଗ କରି ପରିବାର, ସମ୍ପର୍କ ଏବଂ ସ୍ୱାସ୍ଥ୍ୟକୁ ପଛ କରିଛନ୍ତି। ଏହିପରି ଜଣେ କରୋନା ଯୋଦ୍ଧା ହେଉଛନ୍ତି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ପଞ୍ଚାୟତ ବଣିଆପଲ୍ଲୀ ଅଙ୍ଗନବାଡ଼ି କର୍ମୀ ମମତା ନାୟକ। ମମତା 8 ମାସର ଗର୍ଭବତୀ। ଏହି ସମୟରେ ସେ ଛୁଟି ନେଇ ଘରେ ରହିପାରିଥାନ୍ତେ, କିନ୍ତୁ ସେ ଏପରି ନକରି ନିଜ ସୁରକ୍ଷାକୁ ପଛରେ ପକାଇ ଅଞ୍ଚଳବାସୀଙ୍କ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ନିଜେ ପ୍ରତିକୂଳ ପରିସ୍ଥିତିରେ ରହି ନିଜ କର୍ତ୍ତବ୍ୟକୁ ସମ୍ମାନ ଦେଇ ଜଣେ ଯୋଦ୍ଧାର ଦାୟିତ୍ୱକୁ ସଠିକ୍ ଭାବରେ ସେ ତୁଲାଇ ଚାଲିଛନ୍ତି। ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଇବା, ଘର ଘର ବୁଲି ଥର୍ମାଲ ସ୍କ୍ରିନିଂ ଏବଂ ନିଜ ଅଞ୍ଚଳରେ କେଉଁ କେଉଁ ବ୍ୟକ୍ତି ବାହାର ରାଜ୍ୟରୁ ଫେରିଲେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ସଠିକ୍ ଭାବରେ ରହୁଛନ୍ତି ନା ନାହିଁ, ତାହା ପ୍ରତିଦିନ ବୁଲି ତଦାରଖ କରୁଛନ୍ତି। ଆଜି ଆମର ଗୋଟେ ରାଲି ଥିଲା, SHG ମାଆମାନଙ୍କୁ ନେଇକରି ଗାଁରେ କେମିତି ସଚେତନ କରାଯିବ କରୋନା ଭାଇରସ ପାଇଁ, ସେ ବିଷୟରେ ମାଆମାନଙ୍କୁ ଡାକିକିରି ରାଲି ଦ୍ୱାରା ସଚେତନ କରାଗଲା, ସ୍କାନିଂ କରାଗଲା। ଆଉ ସେଠୁ ଆମେ ଗାଁରେ ବୁଲି ବୁଲି ଡୋର୍ ଟୁ ଡୋର୍ ବୁଲି ବୁଲି ଆମେ ଭିଜିଟ୍ କଲୁ। ଗର୍ଭରେ 8 ମାସ ହେଲା, ଆଉ ମୋତେ କାମ କରିବା ପାଇଁ ତ ଭଲ ଲାଗୁଛି, କରୁଛି ଆଉ, ଚାଲି ଯିବା ଆସିବା କରୁଛି, ଆଉ ଡ୍ୟୁଟି ଚାଲିଛି, ଡ୍ୟୁଟି ତ କରିବା ପାଇଁ ବାଧ୍ୟ। ତ ଯେତେବେଳେ ମୁଁ ମୋତେ ଇଏ ଲାଗିବ, ବୋର୍ ଲାଗିବ, ସେତେବେଳେ ମୁଁ ଛୁଟି ନେବି ଆଉ, ବର୍ତ୍ତମାନ ମୁଁ କାର୍ଯ୍ୟ କରିଚାଲିଛି। ମମତାଙ୍କ କର୍ତ୍ତବ୍ୟ ପ୍ରତି ଥିବା ନିଷ୍ଠାକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ଏହି ସମୟରେ ଘରେ ଆରାମ କରିବା ପାଇଁ ଗାଁର କିଛି ବୃଦ୍ଧା ପରାମର୍ଶ ଦେଇଛନ୍ତି, ତେବେ ସେ ସୁରକ୍ଷିତ ଅଛନ୍ତି ଏବଂ ନିହାତି ଆବଶ୍ୟକ ହେଲେ ବିଶ୍ରାମ ନେବେ ବୋଲି ପ୍ରକାଶ କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟରେ ତାଙ୍କ ସ୍ୱାମୀ କେଶବ ମଧ୍ୟ ସହଯୋଗ କରିଛନ୍ତି ଏବଂ କେବେ ତାଙ୍କ କାମରେ କୌଣସି ବାଧା ସୃଷ୍ଟି କରିନାହାନ୍ତି। ବର୍ତ୍ତମାନ 8 ମାସର ଗର୍ଭବତୀ ଥାଇକରି ମଧ୍ୟ ତାଙ୍କେ ଯେଉଁଭଳି ଲୋକମାନଙ୍କୁ ସଚେତନ କରୁଛନ୍ତି, ଡୋର୍ ଟୁ ଡୋର୍ ଯାଇକରି ବୁଝାମଣା କରୁଛନ୍ତି, ମାସ୍କ ଠିକ୍ସେ ପିନ୍ଧିବା, ହାତ ଭଲ ଭାବେ ସଫା କରିବା, ଏସବୁ ଜିନିଷ କହୁଛନ୍ତି। ପ୍ଲସ୍ ଚାଲି ଚାଲି ଯେଉଁଭଳି ଯାଉଛନ୍ତି, ଆମେ ବହୁତ ଖୁସି ଅଛୁ। ତାଙ୍କର ଏଭଳି ମନୋଭାବକୁ ନେଇକରି ଆମେ ମଧ୍ୟ ଗର୍ବିତ। ମାନବ ସେବା ହିଁ ମାଧବ ସେବା। କରୋନାର ଏହି କରାଳରେ ରାଜ୍ୟ ସରକାରଙ୍କ କରୋନା ଦାୟିତ୍ୱରେ ଥିବା ପ୍ରତି ବିଭାଗ ପ୍ରତି ଦୁର୍ନୀତି ଏବଂ ଭ୍ରଷ୍ଟାଚାର ନେଇ ଅଙ୍ଗୁଳି ଉଠୁଛି। ସରକାର ନିଜ ଦାୟିତ୍ୱ ଭୁଲି ଯାଇଥିବା ପରି ମନେ ହେଉଛି, କିନ୍ତୁ ରାଜ୍ୟର କରୋନା ଯୋଦ୍ଧାମାନେ ନିଜ କର୍ତ୍ତବ୍ୟ ଦିନରାତି ଅହରହ କରିଚାଲିଛନ୍ତି। ଗଞ୍ଜାମ ଭଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।